ମୋର ଆଦରଣୀୟ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ଶ୍ରୀ ବିଷ୍ଣୁପ୍ରସାଦ ପାଣିଗ୍ରାହୀଙ୍କ ଅନେକ ଅନେକ ଶୁଭେଚ୍ଛା। ଏହି ମହାମାରୀ କରୋନା କବଳରୁ ବିଶ୍ୱକୁ ମୁକ୍ତି କରିବା ପାଇଁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ଆଜି ଆମ ପୃଥିବୀ ସମ୍ବନ୍ଧରେ ଅଧ୍ୟୟନ କରିବା। ଆମେ ଜାଣିଛେ ସୌରଜଗତରେ 8ଟି ଗ୍ରହ ଅଛି। ସେଥିମଧ୍ୟରୁ ପୃଥିବୀ ତୃତୀୟ ସ୍ଥାନରେ ଅବସ୍ଥିତ, ଯିଏକି ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛି। ଏହା ବିଶ୍ୱର ଏକ ଛୋଟିଆ ଅଂଶ ଅଟେ। ଯଦି ଆମେ ଅନ୍ତରୀକ୍ଷରୁ ପୃଥିବୀକୁ ଦେଖିବା, ତାହେଲେ ଏହା ନୀଳବର୍ଣ୍ଣ ଦେଖାଯାଏ, କାରଣ ପୃଥିବୀର ଅଧିକାଂଶ ଅଂଶ ସାଗର ଏବଂ ମହାସାଗରରେ ଘେରି ରହିଛି। ପୃଥିବୀର 3/4 ଜଳରେ ପରିପୂର୍ଣ୍ଣ ଅଟେ, ତେଣୁ ଏହାକୁ ନୀଳ ଗ୍ରହ ଅଥବା ଜଳୀୟ ଗ୍ରହ ମଧ୍ୟ କୁହାଯାଏ। ଏହା ଏକମାତ୍ର ଗ୍ରହ ଯେଉଁଠାରେ କି ଜୀବଜଗତର ସୃଷ୍ଟି ସମ୍ଭବ ଅଟେ, ଯାହାକି ମନୁଷ୍ୟ, ପଶୁପକ୍ଷୀ, ବୃକ୍ଷଲତା ନିମନ୍ତେ ଅନୁକୂଳ ଅଟେ। ପୃଥିବୀକୁ ଛାଡ଼ି ଅନ୍ତରୀକ୍ଷର ଅନ୍ୟ କୌଣସି ଗ୍ରହରେ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବଜଗତର ସୃଷ୍ଟି ସମ୍ଭବ ନୁହେଁ। ଏଣୁ ପୃଥିବୀକୁ ସ୍ୱତନ୍ତ୍ର ଗ୍ରହ ମଧ୍ୟ କୁହାଯାଏ। ପୃଥିବୀ ଏକମାତ୍ର ଗ୍ରହ ଯାହାର ଚତୁଃପାର୍ଶ୍ୱ ବାୟୁମଣ୍ଡଳ ଘେରି ରହିଛି, ଯାହାକି ଜୀବଜଗତ ସୃଷ୍ଟି ନିମନ୍ତେ ଶ୍ରେୟସ୍କର ଅଟେ। ପୃଥିବୀ ପୃଷ୍ଠରେ ଜଳର ଉପସ୍ଥିତି ମଧ୍ୟ ଢେର ଅଛି, ଯାହାକି ନଦୀ, ହ୍ରଦ, ସମୁଦ୍ରରୁ ମିଳିଥାଏ। ବର୍ତ୍ତମାନ ଆମେ ପୃଥିବୀର ଆକାର ସମ୍ବନ୍ଧରେ ଜାଣିବା। ତୁମେ ଜାଣିଛ କି ପୃଥିବୀର ଆକାର କିପରି ଅଟେ? ଆମେ ବହିରେ ଦେଖିଛେ ଯେ ପୃଥିବୀର ଆକାର ଗୋଲାକାର ଅଟେ, କିନ୍ତୁ ଆମେ ଯଦି ଗୋଟିଏ ଖୋଲା ସ୍ଥାନ, ରାସ୍ତା କିମ୍ବା ସମୁଦ୍ର ତଟରେ ଠିଆ ହୋଇ ଦେଖିବା, ତେବେ ଆମେ ଭାବିବା ପୃଥିବୀର ଆକାର ସମତଳ ଅଟେ। ତେଣୁ ଆମର ପୂର୍ବପୁରୁଷ ପୃଥିବୀର ଆକାରକୁ ସମତଳ ବୋଲି ଭାବୁଥିଲେ। ସେମାନେ ଦୂରଯାତ୍ରାକୁ ଭୟ କରୁଥିଲେ, କାରଣ ସେମାନଙ୍କ ମତରେ ଯଦି ସେମାନେ ଦୂରଯାତ୍ରା କରିବେ, ତାହେଲେ ପୃଥିବୀର ଶେଷ ଭାଗରେ ସେମାନେ ପଡ଼ିଯିବେ। ପରିଶେଷରେ ଜଣେ ପର୍ତ୍ତୁଗୀଜ ନାବିକ ଫର୍ଦିନାନ୍ଦ ମ୍ୟାଗେଲାନ, ଯିଏକି 1519ରେ ତାଙ୍କ ଜଳଯାତ୍ରା ୟୁରୋପରୁ ଆରମ୍ଭ କରି କେବଳ ଗୋଟିଏ ଦିଗରେ ଯାତ୍ରା କଲେ ଏବଂ 1522 ଖ୍ରୀଷ୍ଟାବ୍ଦରେ ସେ ଯେଉଁଠାରୁ ଯାତ୍ରା ଆରମ୍ଭ କରିଥିଲେ, ଘୁରି ଘୁରି ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ ସେ ପ୍ରମାଣିତ କରିଥିଲେ ଯେ ପୃଥିବୀ ଗୋଲାକାର ଅଟେ। ଯଦି ପୃଥିବୀ ଗୋଲାକାର ହୋଇନଥାନ୍ତା, ସେ ପୁଣି ଥରେ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିନଥାନ୍ତେ। ପ୍ରକୃତରେ ପୃଥିବୀର ଆକାର କମଳା ଲେମ୍ବୁ ପରି ଗୋଲ ଅଟେ। ଆମେ ପୃଥିବୀର ଚତୁଃପାର୍ଶ୍ୱରେ ଏଭଳି ଭାବରେ ବାସ କରୁଛୁ, ହେଲେ ଆମେ କାହିଁକି ଏଠାରୁ ତଳକୁ ଖସି ପଡ଼ୁନୁ? କାରଣ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆମକୁ ତା ନିଜ ଆଡ଼କୁ ଟାଣୁଛି, ଯେପରିକି ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ରଖେ। ଯଦି ଆମେ ପୃଥିବୀରେ ଉପରକୁ ଡେଇଁବା, ପୁଣି ଥରେ ତଳକୁ ଖସି ଆସିବା। ଏହା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସମ୍ଭବ ହୋଇଥାଏ। ପୃଥିବୀର ଆକାର ମଧ୍ୟ ବହୁତ ବଡ଼, ତେଣୁ ଏହାକୁ ସମ୍ପୂର୍ଣ୍ଣ ଦେଖିବା ବହୁତ କଷ୍ଟକର। ଆମେ ଏହାର କିଛି ଅଂଶ ହିଁ ଦେଖିପାରିବା। ସମ୍ପୂର୍ଣ୍ଣ ପୃଥିବୀକୁ ଆମେ କେବଳ ମହାକାଶରୁ ହିଁ ଦେଖିପାରିବା, ଯାହାକି ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ପୃଥିବୀ ବିଷୟରେ ପଢ଼ିବା ପାଇଁ ଆମେ ଗ୍ଲୋବର ବ୍ୟବହାର କରୁ, ଯାହାକି ପୃଥିବୀର ପ୍ରତ୍ୟେକ ଅଂଶ, ଯେପରି ମହାଦେଶ ଏବଂ ମହାସାଗରର ସଠିକ ସ୍ଥାନ ସମ୍ବନ୍ଧରେ ଆମକୁ ସୂଚନା ଦିଏ। ଆଜି ଆମେ ପୃଥିବୀର ଆକାର ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସମ୍ବନ୍ଧରେ ଜାଣିଲେ। ଆଜି ପାଇଁ ଏତିକି। ଧନ୍ୟବାଦ।